ଏମିତି କ'ଣ ହେଇଗଲା କି ଆଜି ଆମକୁ ଏଇ ରୁମ୍ ଭାଙ୍ଗିବା ପାଇଁ ପଡ଼ିଲା? ଆସ ସାଙ୍ଗମାନେ, ଫାଷ୍ଟରୁ ଦେଖିବା। ହାଇ ଗାଇସ୍, ମୁଁ ଶିବା, ମୁଁ ରୁହେ ତାମିଲନାଡ଼ୁର। ସକାଳ ଉଠିକି ଭଗବାନଙ୍କ ପାଖରେ ଲାଇଟ୍ ଜଳେଇକି ମୁଁ ଭାବିଲି ଟିକେ ବାହାରକୁ ଯିବି। ବାହାରେ ବହୁତ ଥଣ୍ଡା ପଡ଼ୁଥିଲା, ତ ମୋ ଜ୍ୟାକେଟଟାକୁ ଟିକେ ପଟାପଟ ପିନ୍ଧି ପକେଇନି, କାରଣ ନୂଆ ଆଣିଥିଲି। ଜ୍ୟାକେଟ ପିନ୍ଧିବା ଟାଇମ୍ର ଇଏ ତାର ତଳେ ଗେଡ଼ିଥିଲା, ଭୁସ୍କିନା ବାହାରିଗଲା। ମୁଁ ଚମକି ଗନି ପୁରା। ଇଏ ମୋତେ ସିଧା ବାହାରକୁ ଟାଣିକି ନେଇକି ଗଲା। ମୁଁ କହିନି, କ'ଣ ହେଇଛି? ବାହାରେ ଦେଖିଲା ବେଳକୁ ବହୁତ ସୁନ୍ଦର ଭ୍ୟୁ ହେଇଛି। ଇଏ ତାର ନାଚିବା ପାଇଁ ଲାଗିଲା, ଆମେ ଚାଲିଗଲେ। ତା ନାଚ ଦେଖିକି ମୋ ମନେ ପଡ଼ିଗଲା ମୋ ମାଛ କଥା। ତ ସିଧା ଆମେ ଦୌଡ଼ିକି ଗଲେ ମାଛ ପାଖକୁ। ମାଛ ପାଖରେ ଯାଇକି ଦେଖିଲା ବେଳକୁ ତାଙ୍କ ତାର ବହୁତ ମସ୍ତ ମଜା କରୁଛନ୍ତି। ମାଛ ଦେଖି ବାହାରକୁ ଆସିଲା ବେଳକୁ ବହୁତ ପାଣି ପଡ଼ୁଛି, ତ ମୁଁ ଯାଇକି ପଟାପଟ ମଟରଟାକୁ ବନ୍ଦ କରିଦେଲି। ମଟର ବନ୍ଦ କରିକି ଉପରକୁ ଗଲା ବେଳକୁ ମୋ ଦିଦି ତାର ମସ୍ତ କୁକିଂ କରୁଛି। ତା ଖାଇବା ବନା ଦେଖିକି ମୋତେ ଏବେଠୁ ଭୋକ ଲାଗିଲା। କିନ୍ତୁ ମୋ ମନେ ପଡ଼ିଲା କି କାଲି ରାତିରେ ଓଡ଼ିଶା ପୋକ ହେଇଥିଲା ଗୋଟେ ରୁମ୍ରେ, ବେଡ଼୍ ଖୋଲିକି ମୁଁ ପକେଇଛି। ସେଇଠି ଦେଖିକି ଆଇଲା ବେଳକୁ ସବୁ ଠିକ୍ ଅଛି। ମୋ ମନେ ପଡ଼ିଲା କି ମୋତେ ମେଡ଼ିସିନ ଆଣିତେ ଯିବାର ଅଛି। ତ ମୁଁ ବିଏମ୍ଡବ୍ଲ୍ୟୁ ଚାବିଟା କାଢ଼ିକି ବିଏମ୍ଡବ୍ଲ୍ୟୁ କାଢ଼ିବା ପାଇଁ ଗେଟ୍ଟାକୁ ଖୋଲି ଦେଇକି ମୁଁ ସିଧା ଚାଲିଗଲି ଶହେ ଶହେରେ ରାସ୍ତା ଉପରକୁ। ଶହେ ଶହେରେ ପୁରା ଦାସିକି ଗଲା ବେଳକୁ ମେଡ଼ିସିନ ସପ୍ରେ ବହୁତ ଭିଡ଼ ଥିଲା, ବଟ୍ ସେ ମୋତେ ଫାଷ୍ଟ ଦେଇଥିଲେ। ମେଡ଼ିସିନ ନେଇକି ଆସିକି ଉପରେ ଦେଖିଲା ବେଳକୁ ମୋ ଦିଦି ତାର ଆଳୁଦମ ବନିକି ତୟାର କରିଦେଇଛି। ମୋ ଭୋକ ଲାଗିଲାନି, ଜଲ୍ଦି ଜଲ୍ଦି ଖାଇଦିଏ। ଖାଇସାରିକି ମୁଁ ସିଧା ଛାତ ଉପରକୁ ଚାଲିଗଲି। ଛାତ ଉପରେ ଯାଇକି ଦେଖିଲା ବେଳକୁ ବହୁତ ସୁନ୍ଦର ଭ୍ୟୁ। ମୁଁ ଭାବିନି, ତମମାନଙ୍କୁ ବି ଟିକେ ଦେଖିଦିଏ। ତ ଏଇ ଭ୍ୟୁ ସହିତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଇ ବାଇ।